ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସାହିତ୍ୟ ଆସରକୁ ସୁସ୍ୱାଗତ। ନାରୀ ସମଗ୍ର ସଂସାର ପାଇଁ ଆଶୀର୍ବାଦ ନା ଅଭିଶାପ? ଓଡ଼ିଶାରେ ପରୀଠାରୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ କେତେ ଯେ କୋମଳ କଳିକା ଅକାଳରେ ଝାଉଁଳି ଯାଇଛନ୍ତି। ଧର୍ଷିତାକୁ ନ୍ୟାୟ ମିଳିଛି କେବଳ ସଭା ସମିତିର ଭାଷଣ ମାଧ୍ୟମରେ, ମିଛ ଗଳଫଟା ଚିତ୍କାରରେ ଆଉ ରାଜରାସ୍ତାର ଦେଖାଣିଆ ମହମବତୀ ଜାଳିବା ମାଧ୍ୟମରେ। କ'ଣ ଧର୍ଷିତା ପାଇଁ ଏହି ନ୍ୟାୟ ବ୍ୟବସ୍ଥା? ମୁଁ ମୋନାଲିସା ବେହେରା। ମୋ କବିତାର ଶୀର୍ଷକ ବାମା ବେଦନା। ଭାଗ୍ୟକୁ ନିନ୍ଦିବି ନା ପୋଡ଼ା କପାଳକୁ, ନା ଭଦ୍ରମୁଖା ତଳେ ଲୁଚିଥିବା ରାକ୍ଷସଙ୍କୁ। ଦୁନିଆ ଆଖିରେ ସଜାଇ ଦିଅନ୍ତି ଅଭିଶପ୍ତ କେତକୀ। ଆଜି କେତେ ଯେ କୋମଳ କଳିକାଙ୍କର ସେହି ବୁକୁଫଟା ଆର୍ତ୍ତନାଦ ନିସ୍ତବ୍ଧ ହୋଇଯାଏ ପ୍ରତି ମୁହୂର୍ତ୍ତରେ ତା ପଞ୍ଚାରେ ଶିକାର ନାରୀଙ୍କର କରୁଣ ସ୍ୱର। କ'ଣ ଭୁଲିଗଲ ନିଜର ପୁରୁଷତ୍ୱକୁ? କ'ଣ ଭୁଲିଗଲ ନିଜର ପୁରୁଷତ୍ୱକୁ? ତା ପାଖରେ ଆଉ ସମ୍ବେଦନଶୀଳର ଛାପା ନାହିଁ। ଧିକ୍କାର କରୁଛି ତୁମମାନଙ୍କର ପୁରୁଷ ପଣିଆକୁ। ସତରେ ଟିକିଏ ବି ବିବେକ ବାଧା ଦେଉନି ନିରୀହ ଶରୀର ଉପରେ ଝାମ୍ପି ପଡ଼ିବାକୁ? ଫିଙ୍ଗି ଦିଅ ଯୌନ କାମନାର ଲାଳସାକୁ। କେତେ ଯେ ନାରୀ ନେହୁରା ହୁଅନ୍ତି, ଦୟାକର, ଛାଡ଼ିଦିଅ, ହେଲେ ଭୁଲିଯାଅ ମାନବିକତାକୁ। ଫଳ କ'ଣ ହୁଏ? ଫଳ କ'ଣ ହୁଏ? ଚିରଦିନ ମଉଳିଯାଏ ଫୁଲ। ଆଉ ଥକିବାର ବାହାନା ନେଇ ବିଶ୍ରାମ କରୁ କରୁ ନିଘୋର ନିଦ୍ରାରେ ଆଖି ମୁଦେ, ସବୁଦିନ ପାଇଁ ଶୋଇଯାଏ, କେବେ ବି ଆଉ ଉଠେନି। ସମାଜରେ ନାମକୁ ମାତ୍ର ଥାଏ ନ୍ୟାୟ ବ୍ୟବସ୍ଥା। ଦେଖାଣିଆ ରାସ୍ତାରେ ଅନେକ ପୁରୁଷ ମିଳି ଜାଳନ୍ତି ମହମବତୀ, ମିଛ ଗଳାଫଟା ଚିତ୍କାର କରନ୍ତି, ଦୁଷ୍କର୍ମକାରୀ ଉଚିତ ଶାସ୍ତି ପାଉ। ଆଲୋଚନାର ଶୀର୍ଷକ ପାଲଟେ, ଗଣମାଧ୍ୟମରେ ଚାଞ୍ଚଲ୍ୟ ସୃଷ୍ଟି କରେ ମୁହୂର୍ତ୍ତକ ପାଇଁ। କେବଳ ସଭା ସମିତିର ଭାଷଣ ମାଧ୍ୟମରେ ମିଳେ ଧର୍ଷିତାକୁ ନ୍ୟାୟ। କେବଳ ସଭା ସମିତିର ଭାଷଣ ମାଧ୍ୟମରେ ମିଳେ ଧର୍ଷିତାକୁ ନ୍ୟାୟ। ଧନ୍ୟବାଦ।